ପାଖାପାଖି 7 ଦିନ ଭିତରେ ଅନେକ ଅଭିଯୋଗ ଆସିଥିଲା ବୁର୍ଲା କୋଭିଡ୍ ହସ୍ପିଟାଲ ଉପରେ, କୋଭିଡ୍ ହସ୍ପିଟାଲ ବ୍ୟବସ୍ଥାକୁ ନେଇ, କିନ୍ତୁ ବର୍ତ୍ତମାନ ଦେଖିବା ଜିଲ୍ଲା ପ୍ରଶାସନ ଇଏ ସବୁ ଉପରେ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ଗୁରୁତ୍ୱ ଦେବା କଥା, କାହିଁକି ନା ବାରମ୍ବାର ଯେଉଁଭଳି ଭାବେ ପ୍ରତ୍ୟେକ ଦିନ କେଉଁ ରୋଗୀ ଚିକିତ୍ସା ପାଉନଥିଲା, କାହାକୁ ଅକ୍ସିଜେନ୍ ମିଳୁନଥିଲା, ବିଭିନ୍ନ ପ୍ରକାର କିଏ ଶବ ପାଇପାରୁନଥିଲା ନିଜ ପରିଜନଙ୍କ, ଏଭଳି ବିଭିନ୍ନ ପ୍ରକାର ଅଭିଯୋଗ ପାଖାପାଖି 7-8 ଦିନ ଧରିକି ଆସୁଥିଲା। ଇଏ ସମସ୍ତ ଅଭିଯୋଗ ଉପରକୁ ଜିଲ୍ଲା ପ୍ରଶାସନ ନିଜେ ଗୁରୁତ୍ୱ ଦେବା କଥା, ଆଉ ଏଭଳି ଅଭିଯୋଗ ପୁଣି ନ ଆସୁ ବୋଲି ଗୋଟେ ପ୍ରକାର ନିଜେ ଜିଲ୍ଲା ପ୍ରଶାସନ ଏ ଉପରେ ସ୍ଥିତି ସମୀକ୍ଷା କରିବା କଥା, ପୁରାପୁରି କିଭଳି ସୁଚାରୁ ରୂପେ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଯୋଗାଇବ ତାକୁ ତା ଉପରେ ଗୁରୁତ୍ୱ ଦେବା କଥା। ଅନ୍ୟ କଥା ଦେଖିବା ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲାରେ କେବଳ ସମ୍ବଲପୁର ବୁର୍ଲା କୋଭିଡ୍ ହସ୍ପିଟାଲରେ ରୋଗୀ ଚିକିତ୍ସା ହେଉଛନ୍ତି, ଅନ୍ୟପଟେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ବର୍ତ୍ତମାନ ସମୟରେ କୋଭିଡ୍ ହସ୍ପିଟାଲ ପୁନର୍ନିର୍ମାଣ କରାଯାଇଛି। ତ ଏହି ହସ୍ପିଟାଲରେ ବର୍ତ୍ତମାନ ସମୟରେ ରୋଗୀ ଭର୍ତ୍ତି ହୋଇନାହାନ୍ତି। ତ ନିଶ୍ଚିତ ପକ୍ଷେ ଆମେ ଆଶା କରିବା ଏଇ ଯେଉଁ ବର୍ତ୍ତମାନ ସମୟରେ ନୂତନ ଯେଉଁ ହସ୍ପିଟାଲ ମାନେ ତିଆରି ହେଉଛି କୋଭିଡ୍ ହସ୍ପିଟାଲ, ଏଥିରେ ମଧ୍ୟ ଏଭଳି ଅଭିଯୋଗ ନ ଆସୁ, କାହିଁକି ନା ଯେଉଁଭଳି ଏବେ ଅଭିଯୋଗ ଆସିଛି ଏ ଅଭିଯୋଗର କାରଣ ମଧ୍ୟ ଦର୍ଶାଉଛି। ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଅନେକ ଲୋକଙ୍କ ଜୀବନ ଯାଉଛି, କାହିଁକି ନା ଯେତେବେଳେ ଚିକିତ୍ସା ଅଭାବ ହେଉଛି କେଉଁଠି ନା ଭିତରେ କୌଣସି ପ୍ରକାର ଠିକ୍ ଭାବେ ସ୍ୱାସ୍ଥ୍ୟସେବା ତାକୁ ଯୋଗାଇ ଦିଆଯାଇପାରୁନି। ଇଏ ସମସ୍ତ ଦିଗ ଉପରେ ଜିଲ୍ଲା ପ୍ରଶାସନ ନିଜେ ତତ୍ପରତା ହେବା କଥା, ଇଏ ସମସ୍ତ ଉପରକୁ ଅଧିକ ଗୁରୁତ୍ୱ ଦେବା କଥା, କେଉଁଭଳି ଭାବେ ଲୋକେ ବା କୋଭିଡ୍ ରୋଗୀ ଠିକ୍ ଭାବେ ଚିକିତ୍ସା ପାଇପାରିବା କଥା, ଆଗକୁ ଏଭଳି ଯେଉଁ ବାରମ୍ବାର ଅଭିଯୋଗ ଆସିଛି ଏଭଳି ଅଭିଯୋଗ ନ ଆସୁ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ନିଜେ ତତ୍ପରତା ହେବା କଥା, ଇଏ ସମସ୍ତ ଉପରେ ଅଧିକ ଗୁରୁତ୍ୱ ଦେବା କଥା। କାହିଁକିନା ଦେଖନ୍ତୁ ଆପଣ ପାଖାପାଖି 7 ଦିନ ଭିତରେ ବୁର୍ଲାରେ ଅନେକ ଅଭିଯୋଗ ଆସିଥିଲା, କିଏ ନିଜ ପରିଜନଙ୍କ ଶବ ଦେଖିପାରିନଥିଲା, ତ ଏମିତି କିଏ ଭିତରେ ବେଡ୍ ମିଳିପାରିନଥିଲା, ବାହାରେ ରୋଗୀ ରହିକି ତାର ମୃତ୍ୟୁ ମଧ୍ୟ ହେଉଥିଲା, ପାଖାପାଖି ଏମିତି ଅନେକ ଅଭିଯୋଗ ବୁର୍ଲା କୋଭିଡ୍ ହସ୍ପିଟାଲ ଆସିଥିଲା। କାହିଁକିନା ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ଲୋକେ ବୁର୍ଲା ହସ୍ପିଟାଲରେ ଭରସା କରିଛନ୍ତି, ଯିଏ ରୋଗୀ ବୁର୍ଲା ଭୀମସରକୁ ଆସିଲା ଯାହାର ପଜିଟିଭ୍ ଆସିଲା ସଙ୍ଗେ ସଙ୍ଗେ ତାକୁ ବୁର୍ଲା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ବୁର୍ଲା କୋଭିଡ୍ ହସ୍ପିଟାଲରେ ମଧ୍ୟ ବ୍ୟାପକ ମାତ୍ରାରେ ବେଡ୍ ନାହିଁ, ଯାହାଫଳରେ ରୋଗୀ ମଧ୍ୟ ଠିକ୍ ଭାବେ ଚିକିତ୍ସା ପାଇପାରୁନାହାନ୍ତି। ତ ନିଶ୍ଚିତ ପକ୍ଷେ ଏ ଉପରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେବା କଥା, ଇଏ ସମସ୍ତ ସ୍ୱାସ୍ଥ୍ୟସେବା କିଭଳି ଠିକ୍ସେ ରହିବ ତାକୁ ନେଇକି ଅଧିକ ତତ୍ପରତା ହେବା କଥା ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯେଉଁ ନୂତନ ଯେଉଁ କୋଭିଡ୍ ହସ୍ପିଟାଲ ମାନେ ସମ୍ବଲପୁର ଜିଲ୍ଲାରେ ତିଆରି ହେଉଛି, ଏ ସମସ୍ତ କୋଭିଡ୍ ହସ୍ପିଟାଲ ଠାରେ କିଭଳି ସୁଚାରୁ ରୂପେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବ ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେବା କଥା, କାହିଁକିନା ବର୍ତ୍ତମାନ ଦେଖୁଥିବେ ଆଜି ଯେଉଁଭଳି ଭାବେ ସମ୍ବଲପୁରରେ 426 ଜଣଙ୍କ ପଜିଟିଭ୍ ସଂଖ୍ୟା ଆସିଛି, ଏଭଳି ଯେଉଁ ପ୍ରତ୍ୟେକ ଦିନ ଯେଉଁଥିରେ କରୋନା ସଂଖ୍ୟା ବଢ଼ୁଛି, ତ ନିଶ୍ଚିତ ପକ୍ଷେ ଯାହା ଅଧିକ ଗୁରୁତ୍ୱ ହେଉଛନ୍ତି ସେଭଳି ରୋଗୀଙ୍କୁ ବର୍ତ୍ତମାନ ସମୟରେ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ କୋଭିଡ୍ ହସ୍ପିଟାଲରେ ଗୋଟେ ପ୍ରକାର ଠିକ୍ ଭାବେ ଚିକିତ୍ସା ହେଉନଥିବା ମଧ୍ୟ ବର୍ତ୍ତମାନ ସମୟରେ ଅଭିଯୋଗ ମଧ୍ୟ ଆସିଛି। ତ ନିଶ୍ଚିତ ପକ୍ଷେ ଆମେ ଆଶା କରିବା ଯେଉଁ ଯେଉଁ କୋଭିଡ୍ ହସ୍ପିଟାଲ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ କରାଯିବ ସମ୍ବଲପୁର ଜିଲ୍ଲାରେ, ଇଏ ସବୁ କୋଭିଡ୍ ହସ୍ପିଟାଲରେ ଠିକ୍ ରୂପେ ସୁଚାରୁ ରୂପେ ସ୍ୱାସ୍ଥ୍ୟସେବା ଯୋଗାଇବା କଥା, କାହିଁକିନା ସରକାର ନିଜେ କହିଛନ୍ତି ଯେ ଆମ ପାଖରେ ସମସ୍ତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପୁରାପୁରି ସଠିକ୍ ମହଜୁଦ ସବୁ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଅଲଗା, ଗ୍ରାଉଣ୍ଡରେ ଚିତ୍ର ମଧ୍ୟ ଅଲଗା, କିଛି ବୟାନ କରୁଛି ଯେ କିଭଳି ତାଙ୍କ ଜିଲ୍ଲାମାନଙ୍କରେ କିଭଳି ଲୋକେ ସ୍ୱାସ୍ଥ୍ୟସେବା ପାଉଛନ୍ତି ତାହା ଚିତ୍ର ମଧ୍ୟ ବିଭିନ୍ନ ଭାଇରାଲ ଚିତ୍ର ଜଣାପଡ଼ୁଛି।